ହାଏ ଫ୍ରେଣ୍ଡ, ଜୁହାର ଜିଏ ମା ସମଲେଇ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛନ୍ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ, ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଇଟା ଦେଖନ୍ କୀର୍ତ୍ତନ, ତ ଆପଣମାନେ ଭାବୁଥିବେ ଯେ ଏଇଟା କୀର୍ତ୍ତନ କାଁଥିଲେଇ କରୁଛନ୍ ବୋଲି। ଆଉ ଆଜିକା ତ ଆମର ଗାଁରେ ଭୋଟ ଗଣତି ଥିଲା, ଗାଁରେ ବୋଲେ ବିଜେପୁରରେ ଭୋଟ ଗଣତି ହେଉଥିଲା, ଆଉ ସବୁ ବିଜେପୁର ଯାଇଥିଲେ। ଆଉ ସେନୁ ଗଣତି ହେଇସାରିଲା ପରେ ଆମର ମାନେ ଯେଉଁ ସରପଞ୍ଚ କ୍ୟାଣ୍ଡିଡ଼େଟ୍ଟା ଥିଲେ ସେଇଟା ହେଉଛନ୍ ମୋର ପୁତ୍ରା, ଆଉ ସେମାନେ ହିଁ ଜିତିଛନ୍। ଆଉ ଆଗରୁ ହିଁ ଆମର ଗାଁରେ ମାନେ ଯେନ୍ଟା ମାନେ ୱାର୍ଡ଼ ମେମ୍ବରର ସେଇଟା ଭୋଟ ଥିଲା, ୱାର୍ଡ଼ ମେମ୍ବରରେ ଆମର ଆଜ୍ଞା ଉଠିଥିଲେ। ଉଠିଥିଲେ ବୋଲେ କାଣ, ସେ ଉଠବାର୍ ଲାଗି ନାଇଁ ଚାହୁଁଥିଲେ, ବାକି ସବୁ କହିକରି ଆମର ୱାର୍ଡ଼ ବାଲି ଉଠାଲେ, ଆଉ ଅନକଣ୍ଟେଷ୍ଟ ବି ହେଇଥିଲା ସେଇଟା। ଆଉ ଆଜ୍ଞା ବି ଥିଲେ, ଆଉ ତାପରେ ଆଉ ଜଣେ ବି ମୋର ଯେନ୍ଟା ମାନେ ଦିଅର ରାନ୍, ସେ ବି ଉଠିଥିଲେ ଆଉ ଗୋଟେ ୱାର୍ଡ଼ରେ, ତ ସେ ବି ଜିତିଲେ। ତ ଏଇଟା ତିନି ଜଣଙ୍କରଟା ପ୍ରୋସେସନ୍ ଚାଲିଥିଲା। ଆଉ ରାତିର 10-11 ବାଜି ଯାଇଥିଲା ନା ସେନୁ ଫିରିଲା ବେଲେ, ଆଉ ଲେଟ୍ ହେଇଯାଇଥିଲା ନ ବି, ଆଉ ହେତ୍କି ବେଲେ ଏଇଟା କଲେ, ଆଉ କଲେ ବେଲେ କରିକିରି ସବୁ ପ୍ରାୟ ଏକ ଦୁଇ ବେଳେ ତ ଗାଁରେ ବୁଲି ଆଉ ଦେଖନ୍ ଚିତା କରିକି ଗାଁସାର ସବୁଆଡ଼େ ଶୁଣିଲେ, ଆଉ ରାତି ହିଁ ସବୁ ଗୁଡ଼ିକ ହାଜି କଲେ। ଆଉ ତାପରେ ଏଇଟା ଯେନ୍ତା ପ୍ରତିଦିନ ସେ ରାହୁଲି କରିବେ, ଏଇଟା ପଛରେ ଆସିବା, ଆଉ ସେଟା କରି ସାରିଛି ବାକି ସେ ଦୁଇଟା ପଛରେ ଆସିବା ଆଗେ ଦେଇଛି ଆଗେ। ଚାଲ ଚାଲି ଚାଲି ଚାଲ ଆଉ ଆଲି ଏରା ସବୁ ଆଡ଼େ ପକେଇ ଦିଅ।
ସାରା ସବୁଆଡ଼େ ପୁରା ବୁଲିଲେ, ଆଉ ତାପରେ ମୋତେ ବି ଏଇଟା ଆଜ୍ଞା ଫୋନ୍ କରିଥିଲେ। ତ ମୁଇଁ ଏଇଟା 1 ବଜେ ଏଇଟା ରାତି ବାହାରିଲି, ତାପରେ ବାହାରିଲି ଆଉ ତାପରେ ମୁଇଁ ଫେର୍ ବୋର୍ଡ଼ ଦେଇଲି। ଆଉ ଏଇଟା ଦେଖୁନ୍ ଆସିଲେ ସବୁ ସରପଞ୍ଚ। ଆଉ ତାପରେ ଏଇଟା ଆମର ଆଜ୍ଞା, ଆଉ ସେ ଆରଟା ବି ଆମେ ଗୋଟେ ଭାଇ ଆସୁ ଯୁଆଡ଼େ ମାନେ ଆଣିଛୁ। ଆଉ ଏଇଟା ସବୁ ଗୁଡ଼ିଥିଲେ ତୁମେ ଦେଖନ୍ତୁ ଗୁଡ଼ି ଦେବି ଆଉ ଗାଁ ଶୁଣି ଦେବି। ଏଇଟା ହାଡ଼ ଫଟୋ ଉଠାଇଥିଲି, ହେଲେ ଏଇଟା ହେଇଥିଲି ସାଇଡ଼ କେଟିଆ ହେଇଗଲି। ୟୁଟ୍ୟୁବରେ ଛାଡ଼ିଦେଇଛି ତୁମେ କରୁଛ ବୋଲିକି, ତ ମୁଁ ଇଆଡ଼େ କ୍ୟାମେରାଟା ଥିଲି ମୋବାଇଲ ଠିକ୍ ହେଇଥିଲି, ତ ସେଠି ହେଇଥିଲା ମୋରଟା। ତ ଦେଖୁନ୍ ଏଇଟା ଧୁଆ ଧୁଇ ସରିଗଲା, ତାପରେ ସେମାନେ ଫେର୍ ପଲାଲେ। ଆଉ 1:30 ବାଜି ଯାଇଥିଲା ନ, ଫେର୍ ବି କେତେ ଲୋକ ଥିଲେ ସଭେ, ଆଉ ପୁରା ହୃଦୟ ହେଇକିରି କିନ୍ଦୁରୁଥିଲେ। ଆଉ ଗାଁ ସାରା ସଭେ ହିଁ ଗୋଡ଼ ଧୋଇଛନ୍ ପୁରା ଉଠି ଉଠି ହେତ୍କି ବେଲେ। ସବୁଆଡ଼ୁ ଆସି ସାରିଥିଲେ ନା, ତାପରେ ଏଇଟା ଦେଖୁନ୍ ଆଜ୍ଞା ଘରକୁ ଆସିଲି। ଆଉ ଏଇଟା କେତେଟା ଗାମଛା ପାଇଛନ୍ ଦେଖୁନ୍। ଆଉ ତାପରେ ଏଇଟା ମାନେ ପଇସା କିପରି ବନୁଥିଲି ତ ମୁଁ କହିଲି କେତେ ପ୍ୟାଲ ବୋଲିକିରି, ତ 700 ଟଙ୍କା ପାଇଥିଲି। ଆଉ ଯେନ୍ମାନେ ଗାମଛା ନେଲି ସେମାନେ ପଇସା ମାନେ ଦେଇଦେଇଥିଲି। ଆଉ ଏଇଟା ଗାମଛା ଏତିକି ଖଣ୍ଡେ ଏଇଟା ପାଇଥିଲି। ତ ଏଇଟା ଦେଖୁନ୍ ଆମର ଆଜ୍ଞା ବସିକିରି ପଇସା ଗଣୁଛନ୍।
ମାଲା ଫେରୁଛି, ପଇସା ମାଲ କିଣେଇଥିଲେ ବୋଲ। ଗାମୁଛା କେତେଟି ପୁରା ହେଇଯାଇଛି।